ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାରେ ଥିବା ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ ଏକତ୍ର ଯୁଦ୍ଧ କରିଥିବା, ଯୁଦ୍ଧ କରିବା ଇଚ୍ଛା ନେଇ ଉପସ୍ଥିତ ଥିବା ମୋର ଏବଂ ପଣ୍ଡୁପୁତ୍ରମାନ କ'ଣ କଲେ? ଜ୍ଞାନରୂପୀ ଧୃତରାଷ୍ଟ୍ର ଏବଂ ସଂଯମୀ ରୂପେ ସଞ୍ଜୟ ଅଜ୍ଞାନ ମନରେ ଅନ୍ତରାଳରେ ରହିଥିଲେ। ଅଜ୍ଞାନ ଦ୍ୱାରା ଆବୃତ ମନ ଧୃତରାଷ୍ଟ୍ର ଆଜ ଜନ୍ମାନ୍ଧ, କିନ୍ତୁ ସଂଯମ ରୂପୀ ସଞ୍ଜୟଙ୍କ ମଧ୍ୟରେ ଥିବା ସେ ଦେଖୁଥାଏ ଏବଂ ଶୁଣୁଥାଏ। ସେ ଜାଣିଥାଏ ଯେ ପରମାତ୍ମା ହିଁ ସତ୍ୟ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ଜୀବିତ ଅଛି, ଏହାଙ୍କର ଦୃଷ୍ଟି ସର୍ବଦା କୌରବମାନଙ୍କ ଉପରେ ହିଁ ରହି, ଅର୍ଥାତ୍ ବିକାରମାନଙ୍କ ଉପରେ ହିଁ ରହିଥାଏ। ଏଠାକୁ ଉତ୍ପନ୍ନ ମୋହରୂପୀ ରହିଥାଏ। ଶରୀର ଏକ କୁରୁକ୍ଷେତ୍ର ଅଟେ। ଯେତେବେଳେ ହୃଦୟରେ ଦୈବ ସମ୍ପଦ ବୃଦ୍ଧି ଘଟେ, ସେତେବେଳେ ଏହି ଶରୀର ଧର୍ମକ୍ଷେତ୍ର ହୋଇଯାଏ। ଯଦି ଏଥିରେ ଆସୁରୀ ସମ୍ପଦ ବଢ଼ିଯାଏ, ତେବେ ଏହା କୁରୁକ୍ଷେତ୍ର ହୋଇଯାଏ। ଶବ୍ଦର ଅର୍ଥ ହେଉଛି କର। ଏହି ଶବ୍ଦର ଅର୍ଥ ଆଦେଶାତ୍ମକ। ଶ୍ରୀକୃଷ୍ଣ କହିଛନ୍ତି, ପ୍ରକୃତିରୁ ଉତ୍ପନ୍ନ ତିନି ଗୁଣ ଦ୍ୱାରା ପରିବେଶ ହୋଇ ମନୁଷ୍ୟ କର୍ମ ହୋଇଥାଏ। ସେ କ୍ଷଣ ମାତ୍ରେ କର୍ମ ନ କରି ରହିପାରେ ନାହିଁ। ଗୁଣ ତାହା ଦ୍ୱାରା ଅବଶ୍ୟ କର୍ମମାନ କରିନିଏ। ଶୋଇଗଲେ ମଧ୍ୟ କର୍ମ ବନ୍ଦ ହୁଏ ନାହିଁ। ନିଦ୍ରା ମଧ୍ୟ ସୁସ୍ଥ ଶରୀର ପାଇଁ ଆବଶ୍ୟକ ଭୋଜନ ହୋଇଥାଏ। ତିନି ଗୁଣ ମନୁଷ୍ୟକୁ ଦେବତାଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଯୋନିରେ ଭ୍ରମଣ କରେ। ଯେତେବେଳେ ଯାଏ ତାକୁ ପ୍ରକୃତି ବା ପ୍ରକୃତିରୁ ଉତ୍ପନ୍ନ ଗୁଣସମୂହ ଜୀବିତ ଅଛନ୍ତି, ସେତେବେଳେ ଯାଏ କୁରୁ ଲାଗି ରହିଥାଏ। ଅତଏବ ଜନ୍ମ ମୃତ୍ୟୁ ରୂପୀ କ୍ଷେତ୍ର, ବିକାର ସମୂହ କ୍ଷେତ୍ର ହିଁ କୁରୁକ୍ଷେତ୍ର ଏବଂ ପରମ ଧର୍ମ ପରମାତ୍ମାରେ ପ୍ରବେଶ କରାଯାଇଥିବା ପୁଣ୍ୟଭୂମି, ପୁଣ୍ୟମୟୀ ପ୍ରବୃତ୍ତି, ଅର୍ଥାତ୍ ପାଣ୍ଡବମାନଙ୍କର କ୍ଷେତ୍ର ହିଁ ଧର୍ମକ୍ଷେତ୍ର। ପୁରାତତ୍ତ୍ୱବିତ୍ମାନେ ପଞ୍ଜାବରେ କୌଣସି ପ୍ରାୟ ପ୍ରୟାଗ ମଧ୍ୟରେ ତଥା ଅନେକ ସ୍ଥଳରେ କୁରୁକ୍ଷେତ୍ରର ଅନୁସନ୍ଧାନ କରିବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ଗୀତାରେ ଶ୍ରୀକୃଷ୍ଣଙ୍କ ସ୍ୱୟଂ କହିଛନ୍ତି ଯେ ଯେଉଁ କ୍ଷେତ୍ରରେ ଏହି ଯୁଦ୍ଧ ହୋଇଥିଲା, ତାହା କେଉଁଠି? ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ମାତ୍ରେ ଗୀତା 13/1। ଅର୍ଥାତ୍ ଏହା ଅର୍ଜୁନ, ଶରୀରରେ ହିଁ କ୍ଷେତ୍ର ଅଟେ ଏବଂ ଯେଉଁ ବ୍ୟକ୍ତି ଏହାକୁ ଜାଣିଥାଏ, ତାର ପର ହୋଇଯାଏ, ସେ ହିଁ କ୍ଷେତ୍ରଜ୍ଞ। ଆଗକୁ ସେ କ୍ଷେତ୍ରର ବିସ୍ତାର ରୂପକ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ବଣ, ଇନ୍ଦ୍ରିୟ, ବଶ, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ପାଞ୍ଚଟି କାର ଏବଂ ତିନି ଗୁଣ ଦର୍ଶନ ରହିଛି। ଶରୀର ହିଁ କ୍ଷେତ୍ର ଅଟେ। ଏହା ଏକ ଆଖଡ଼ା। ଏଥିରେ ଲଢ଼ୁଥିବା ପ୍ରବୃତ୍ତି ଦୁଇଟି, ଦୈବ ସମ୍ପଦ ଏବଂ ଆସୁରିକ ସମ୍ପଦ, ପଣ୍ଡୁଙ୍କର ସନ୍ତାନ ଏବଂ ଧୃତରାଷ୍ଟ୍ରଙ୍କ ସନ୍ତାନ, ସଜାତୀୟ ବିଜାତୀୟ ଅନୁଭୂତି। ମହାପୁରୁଷଙ୍କ ଶରଣରେ ଯିବା ଦ୍ୱାରା ଏହା ଦୁଇ ପ୍ରବୃତ୍ତି ମଧ୍ୟରେ ସଂଘର୍ଷ ସୂତ୍ରପାତ ହୋଇଥିଲା। ଏହା କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ସଂଘର୍ଷ। ଏହା ହିଁ ବାସ୍ତବିକ ଯୁଦ୍ଧ। ବିଶ୍ୱଯୁଦ୍ଧମାନଙ୍କରେ ଇତିହାସରେ ଭରି ରହିଛି, କିନ୍ତୁ ସେଥିରେ ବିଜୟ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଶାଶ୍ୱତ ବିଜୟ ମିଳିନାହିଁ। ଏହା ପରସ୍ପର ମଧ୍ୟରେ ପ୍ରତିଶୋଧ ମାତ୍ର। ପ୍ରକୃତିର ସର୍ବସଦା ସାମନା କରିବା ପ୍ରକୃତର ଉଦ୍ଦେଶ୍ୟ। ସେହି ସାଗରଙ୍କର ଦିଗ୍ଦର୍ଶନ କରିବା ଏବଂ ସେଥିରେ ପ୍ରବେଶ ପାଇବା ହିଁ ବାସ୍ତବିକ ବିଜୟ। ଏହିପରି ବିଜୟ ଯାହାଦ୍ୱାରା ପଶ୍ଚାତ ପରାଜୟ ନଥାଏ। ଏହା ମୁକ୍ତି, ଯାହା ପଛରେ ଜନ୍ମ ମୃତ୍ୟୁ ବନ୍ଧନ ରହିଥାଏ। ଏହିପରି ଜ୍ଞାନ ଦ୍ୱାରା ଆଚ୍ଛାଦିତ ପ୍ରତ୍ୟେକ ମନ ସଂଯମ ଦ୍ୱାରା ଜାଣିପାରିଥାଏ ଯେ କ୍ଷେତ୍ର କ୍ଷେତ୍ରଜ୍ଞ ଯୁଦ୍ଧ କ'ଣ ହେଲା। ଜୟ ଶ୍ରୀକୃଷ୍ଣ।